ସଡ଼କ ଦୁର୍ଘଟଣାରେ ଗଡ଼ୁଛି ମୁଣ୍ଡ। ଚାରି ମାସରେ ଗଲାଣି ତେପନ ଜୀବନ। ବ୍ଲାକ୍ ସ୍ପଟରେ ଜଗିଛି ଜମ। ସଚେତନତା କରାଯାଉଛି, ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରାଯାଇ ଲାଇସେନ୍ସ ବାତିଲ ବି ହେଉଛି। ହେଲେ ସଡ଼କ ଦୁର୍ଘଟଣା କମିବା ବଦଳରେ ବଢ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ପ୍ରତିମାସରେ ଦୁର୍ଘଟଣାଜନିତ ମୃତ୍ୟୁ ବୃଦ୍ଧି ପାଇବାରେ ଲାଗିଛି। ସରକାରୀ ତଥ୍ୟ କହୁଛି, ଗତ ଚାରି ମାସରେ କେବଳ ରାଜଧାନୀରେ ସଡ଼କ ଦୁର୍ଘଟଣା ଯୋଗୁଁ ତେପନ ମୁଣ୍ଡ କରିଛି। ମାର୍ଚ୍ଚ ମାସରେ 68ଟି ଦୁର୍ଘଟଣାରେ 15 ଜଣଙ୍କ ଜୀବନ ଯାଇଥିବା ବେଳେ ଏପ୍ରିଲରେ 53ଟି ଦୁର୍ଘଟଣା ଯୋଗୁଁ ଯାଇଛି 19 ଜଣଙ୍କ ଜୀବନ। ଏହାରି ଭିତରେ ପଳାଶୁଣୀ ଛକ ଯେପରି ମୃତ୍ୟୁର ଜନ୍ତା ପାଲଟିଛି। ଗୋଟିଏ ମାସରେ ସମାନ ସ୍ଥଳରେ ଦୁର୍ଘଟଣା ଯୋଗୁଁ 5 ଜଣଙ୍କ ଜୀବନ ଯିବା ପରେ ଓଭରବ୍ରିଜ୍ ନିର୍ମାଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଏଠି ଗୋଟେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ। ଏଠି ଲୋକ ବୁଲିକି ଗୋଟେ କିଲୋମିଟର କ'ଣ ଲୋକଙ୍କୁ ନେଇକି ଯିବେ କି? ଆଉ ଗୋଟେ ଅଣ୍ଡର ବାଇପାସ୍ଟା ଅଛି, ଗୋଟେ କିଲୋମିଟର ବୁଲିବାକୁ ପଡ଼ୁଛି। ବସ୍ ଷ୍ଟାଣ୍ଡ ଅଛି, ଏଠି ଗୋଟେ ପନିପରିବା ହାଟ ସପ୍ତାହିକିଆ ଅଛି। ଏଠି ଡେଲି କମ୍ୟୁନିକେସନ ହଜାର ହଜାର ଲୋକ। ଆଉ ଏଠି ଗୋଟେ ଫୁଡ୍ ଓଭରବ୍ରିଜ୍ ନହେଲେ ଲୋକ ଜଲ୍ଦି ଯିବା ପାଇଁ ରୋଡ୍ ଏପଟକୁ ସେପଟକୁ ବସ୍ ଷ୍ଟପ୍ଟା ଗୋଟେ ଯେଉଁଠି ରହୁଛି, ଡେଲି 100-150 ବସ୍ ଲାଗୁଛି। ତ ଲୋକ ଭାବୁଛନ୍ତି କେତେବେଳେ ବସ୍ ମିସ୍ ହେଇଯିବ କି କ'ଣ ହେବ, ଲୋକ ଭାବୁଛନ୍ତି ଆମେ ଏଇପଟେ ଗଳିକି ପଳିବୁ। ଆଉ ତା ଗଳିକି ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେଲା ପରେ ଲୋକର ଜୀବନଟା ବି ଯାଉଛି। ରାଜଧାନୀ ଭୁବନେଶ୍ୱରରେ ମୋଟ 20ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 10ଟି ବ୍ଲାକ୍ ସ୍ପଟ୍ ଜାତୀୟ ରାଜପଥ ଉପରେ ରହିଥିବା ବେଳେ ଅନ୍ୟ ବ୍ଲାକ୍ ସ୍ପଟ୍ଗୁଡ଼ିକ ରାଜଧାନୀର ବିଭିନ୍ନ ଦୁର୍ଘଟଣା ପ୍ରବଣ ଛକକୁ ଚିହ୍ନଟ କରାଯାଇଛି। ରାଜଧାନୀରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଥିବା ବେଳେ ଦୁର୍ଘଟଣାର ଜନିତ ମୃତ୍ୟୁ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଜାଁଳା ଛକ, ଆଇଗିଣିଆ ଛକ ଏବଂ ପଳାଶୁଣୀ ଛକ ଭଳି ସ୍ଥାନରେ ପ୍ରତିଦିନ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ଟ୍ରାଫିକ୍ ଏବଂ ପରିବହନ ବିଭାଗ ପକ୍ଷରୁ ବାରମ୍ବାର ସଚେତନତା କରାଗଲା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ନ କମିବା ପରିବହନ ବିଭାଗ ପାଇଁ ଚିନ୍ତା ବଢ଼ାଇଛି। ଏହାରି ଭିତରେ ପଳାଶୁଣୀ ଛକ, ଆଇଗିଣିଆ ଛକ, ଆଚାର୍ଯ୍ୟ ବିହାର ଛକ, ବରମୁଣ୍ଡା ଓଭରବ୍ରିଜ୍ରେ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ତେବେ ସଡ଼କ ସୁରକ୍ଷା କମିଟିରେ ଏନେଇ ଆଲୋଚନା ହେବା ପରେ ରୋଡ୍ ପ୍ଲାନିଂରେ ପରିବର୍ତ୍ତନ କରିବା ନେଇ ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାହା ନହେବା ଯୋଗୁଁ ଦୁର୍ଘଟଣା ବଢ଼ୁଛି। ରାଜ୍ୟ ସରକାରଙ୍କ ପ୍ରତିନିଧି, NHAI, ପରିବହନ ବିଭାଗ ସମସ୍ତେ ଜଏଣ୍ଟ ସର୍ଭେ କଲେ, କିନ୍ତୁ ଜଏଣ୍ଟ ସର୍ଭେ କରିଲା ପରେ ଯେଉଁ ସବୁ କଥା କୁହାଯାଇଥିଲା ସର୍ଭେରେ, ସେଗୁଡ଼ାକ କେଉଁଠି ଇଞ୍ଜିନିୟରିଂ ଫଲ୍ଟ ଅଛି, କେଉଁଠି ଚାଳକଙ୍କୁ ସାବଧାନ କରିବାକୁ ପଡ଼ିବ, ସେସବୁ କଥା ଆଉ ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେମିତି ପର୍ମାନେଣ୍ଟ ସଲ୍ୟୁସନ୍ ହୋଇପାରିବ, ବ୍ଲାକ୍ ସ୍ପଟ୍ରେ ଆଉ ଦୁର୍ଘଟଣା ହେବ ନାହିଁ, ଲୋକମାନେ ସଚେତନ ହେବେ, ଯେଉଁଠି ଇଞ୍ଜିନିୟରିଂ ଫଲ୍ଟ ଅଛି ସେ ଇଞ୍ଜିନିୟରିଂ ଫଲ୍ଟକୁ କେମିତି ଭାବରେ ଦୂର କରାହେବ, ତାର କିଛି ବ୍ୟବସ୍ଥା ହେଉନି। ଦୁର୍ଘଟଣାରେ ନିରୀହ ଲୋକଙ୍କ ଜୀବନ ଯାଉଥିବା ବେଳେ ଏଥିପାଇଁ କିଏ ଦାୟୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।